ବିସିସିଆଇ ଯେଉଁଭଳି ଭାବେ ନିଜର ବେଞ୍ଚ ଷ୍ଟ୍ରେଙ୍ଥକୁ ସବୁବେଳେ ବର୍ତ୍ତମାନ କହିବାକୁ ଗଲେ ସବୁବେଳେ ପରୀକ୍ଷା କରୁଛି ଆଗାମୀ ଯୋଉ ମେଗା ଇଭେଣ୍ଟ ଯେମିତିକି ଆପଣ ଜାଣିଛନ୍ତି ଆଗକୁ ଏସିଆ କପ୍ ଆସୁଛି T20 ବିଶ୍ୱକପ୍ ଆସୁଛି ତା ସହିତ 2023 ବିଶ୍ୱକପ୍ ଯୋଉଟା କି ଭାରତରେ ହେବାକୁ ଯାଉଛି 2023 ଏକ ଦିବସୀୟ ବିଶ୍ୱକପ୍ ତେବେ ଏହିସବୁ ମେଗା ଇଭେଣ୍ଟ ପୂର୍ବରୁ ଦଳକୁ କୋଉଭଳି ପ୍ରସ୍ତୁତ କରାଯିବ ସେଥିପାଇଁ ତାଙ୍କର ବେଞ୍ଚ ଷ୍ଟ୍ରେଙ୍ଥ ଗୁଡିକୁ ଏକ ପ୍ରକାର ବିସିସିଆଇ ସେଗୁଡିକ ପ୍ରସ୍ତୁତ କରୁଛି ଏବଂ ଯୋଉ ଖେଳାଳି ମାନଙ୍କୁ ବିସିସିଆଇ କାନରେ ରଖିଛି ସେମାନଙ୍କୁ ସୁଯୋଗ ଦଉଛି ଏବଂ ସେମାନଙ୍କର ପ୍ରଦର୍ଶନ ଏକ ପ୍ରକାର ପରଖୁଛି ଆପଣ ଦେଖିଥିବେ ଏମିତି ବହୁତ ବି କେସ୍ ଅଛି ଯୋଉଠିକି ଭାରତୀୟ ଦଳ ଏକା ସମୟରେ ଦୁଇ ଦୁଇଟି ଟିମ୍ ବିଭିନ୍ନ ଜାଗାରେ ରହିଛି ଏବଂ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଖେଳିଛନ୍ତି ତେବେ ସେଇ ଦୃଷ୍ଟିରୁ ଦେଖିକି ଯଦି ଦେଖିବେ ଆପଣ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନିଟିକିଆ ଯୋଉ ଏକଦିବସୀୟ ସିରିଜ୍ ତା ସହିତ ପାଞ୍ଚଟି T20 ସିରିଜ୍ କହିବାକୁ ଗଲେ ଏକାଧିକ ଯୋଉମାନେ ସିନିୟର ଖେଳାଳି ରହିଛନ୍ତି ସେମାନଙ୍କୁ ବିଶ୍ରାମ ଦିଆଯାଇଛି କାରଣ ଏହି ସିରିଜ୍ ପରେ ଆଗକୁ ରହିଛି ଏସିଆ କପ୍ ତେବେ ଏସିଆ କପ୍ ପ୍ରସ୍ତୁତି ପାଇଁ ଏଇ ଯୋଉ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ ଯଦି ଆପଣ ବିରାଟ କୋହଲିଙ୍କ ଫର୍ମ କଥା କହିବା ଏବଂ ରିଷଭ ପନ୍ଥଙ୍କ ଯୋଉ ବିଶେଷ କରି ଏକ ଦିବସୀୟ ଏବଂ T20 କ୍ରିକେଟରେ ତାଙ୍କର ଯୋଉ ଫର୍ମ କଥା କହିବା ନିହାତି ଭାବେ କୋଉଠି ନା କୋଉଠି କିଛି ଜଣ ଯୋଉମାନେ ରହିଛନ୍ତି ସିନିୟର କ୍ରିକେଟର ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଏବଂ ପ୍ରଶ୍ନ ଉଠାଉଛନ୍ତି ଯଦି ଜଣେ ଖେଳାଳି ଭଲ ଖେଳୁଛି ତେବେ ତାକୁ ବିଶ୍ରାମ ଦିଆଯାଉ ମାତ୍ର ଉଭୟ କଥା କହିବା ବିରାଟ କୋହଲିଙ୍କ କଥା କହିବା ରିଷଭ ପନ୍ଥଙ୍କ କଥା କହିବା ସେମାନେ ସେତେଟା ଭଲ ପ୍ରଦର୍ଶନ କରୁନାହାନ୍ତି ତେଣୁ ତାଙ୍କୁ କଣ ପାଇଁ ବିଶ୍ରାମ ଦିଆଯାଉଛି ସେମାନଙ୍କୁ ସୁଯୋଗ ଦିଆଯାଉ ଏବଂ ସେମାନେ ଏହିସବୁ ମ୍ୟାଚ୍ ଖେଳିକି ସେମାନେ ଭଲ